ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଅଧିକାଂଶ ଲୋକ ନିଜର ଅସୁବିଧାକୁ ଦୂର କରିବା ପାଇଁ ଜ୍ୟୋତିଷଙ୍କର ସାହାଯ୍ୟ ନେଇଥାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ବ୍ୟକ୍ତି ତା'ର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ତା'ର କୁଣ୍ଡଳୀରେ ଲେଖା ହୋଇ ରହିଥାଏ, ଯାହାକି ଗ୍ରହମାନଙ୍କର ଦଶା ଉପରେ ନିର୍ଭର କରିଥାଏ। କିନ୍ତୁ କେବେ କେବେ ଲୋକମାନଙ୍କର ଭାଗ୍ୟ ଗ୍ରହମାନଙ୍କର ବଦଳିବା ଦ୍ୱାରା ଚମକି ଯାଇଥାଏ। କିଛି ଏମିତି ଭାବରେ ଦେଖିବାକୁ ମିଳୁଛି, କାରଣ ଆପଣଙ୍କୁ କହି ରଖୁଛି ଯେ ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜର ଚଳନ ବଦଳାଇବାକୁ ଯାଉଛନ୍ତି। ସୂର୍ଯ୍ୟ ନିଜର ଉଚ୍ଚ ରାଶିରେ ପ୍ରବେଶ କରୁଛନ୍ତି। ସୂର୍ଯ୍ୟଙ୍କର ଚଳନ ବଦଳିବା ଦ୍ୱାରା ଏଭଳି ମହାସଂଯୋଗ ହେବ, ଯାହାଫଳରେ 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଏହି ରାଶିମାନଙ୍କୁ ଏହି ମହାସଂଯୋଗରୁ କ'ଣ ଲାଭ ମିଳିବ, ଏହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଏବେ ଏହି ରାଶିମାନଙ୍କ ଜୀବନରେ ଭଲ ପରିସ୍ଥିତି ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କର ପୂର୍ବରୁ କରାଯାଇଥିବା କାର୍ଯ୍ୟର ଭାରି ଲାଭ ଏବେ ମିଳିବାକୁ ଯାଉଛି। ଘର ପରିବାରର ମାହୋଲ ଆପଣଙ୍କର ଏବେ ଖୁସିପୂର୍ଣ୍ଣ ହୋଇଉଠିବ। ଆପଣ ଆପଣଙ୍କର ନିର୍ଦ୍ଧାରିତ କାର୍ଯ୍ୟ ପୂରଣ କରିପାରିବେ। ଧନ କମାଇବାର ଯୋଜନାଗୁଡ଼ିକ ଆପଣଙ୍କୁ ସଫଳତା ଦେବ। ଆପଣ ଆପଣଙ୍କର ଶତ୍ରୁମାନଙ୍କଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ଆପଣଙ୍କର ପ୍ରତି ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିବ। ଆପଣ ଆପଣଙ୍କର କାମ କାର୍ଯ୍ୟ ସଠିକ୍ ଭାବରେ କରିପାରିବେ। ଯେତେ ସବୁ ଆପଣଙ୍କର କାର୍ଯ୍ୟରେ ବାଧା ରହିଛି, ତାହା ସବୁ ଦୂର ହେବ। ବିଶେଷ ଭାବରେ ଯେଉଁ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ଅଧିକାରୀ ବର୍ଗର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି, ଅନେକ ଦିନରୁ ଚାଲି ଆସୁଛି, ତାହାର ସମାଧାନ ଏବେ ଅତି ସହଜରେ ହୋଇଯିବ। ଆପଣଙ୍କର ଦ୍ୱାରା ନିଆଯାଇଥିବା ଫଇସଲା ଆପଣଙ୍କର ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବଜରଙ୍ଗବଲୀଙ୍କର କୃପାରୁ କାମ କାର୍ଯ୍ୟରେ ଭଲ ପରିଣାମ ଏବେ ହାସଲ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବୁ ଯେ ଆମେ ଏହିଠାରେ କେଉଁ ରାଶିମାନଙ୍କର ବିଷୟରେ କଥା ହେଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କୁ କମ୍ ସମୟରେ ଅଧିକ ଲାଭ ମିଳିପାରିବ। କାନୁନ ମାମଲାରେ ଫସିଥିବା ଲୋକମାନଙ୍କୁ ସଫଳତା ମିଳିବ। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଖୁସିପୂର୍ଣ୍ଣ ରହିବ। କେବେ ବି ଆପଣଙ୍କର ପାଖରେ ଧନର ଅଭାବ ରହିବ ନାହିଁ ଏବଂ ବଜରଙ୍ଗବଲୀଙ୍କର କୃପା ଆପଣଙ୍କର ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ସେହି ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିମାନଙ୍କର ଉପରେ ଏହି ମହାସଂଯୋଗର ଫଳରେ ଧନର ବର୍ଷା ହୋଇପାରେ, କିନ୍ତୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଯେ ଆଗାମୀ ଦିନରେ ଆପଣଙ୍କର ଦ୍ୱାରା କୌଣସି ଏଭଳି ଭୁଲ ନ ହେଉ, ଯାହାଫଳରେ ମହାଲକ୍ଷ୍ମୀ ଆପଣଙ୍କର ଉପରେ ରାଗି ନ ଯାଆନ୍ତି। ଏହା କଲେ ଆପଣ ନିଜକୁ ବି ମଧ୍ୟ ସଙ୍କଟରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ତୃତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଉପରେ ମହାଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବ, ଯାହାଫଳରେ ଗୋଟେ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଆପଣଙ୍କର ଘରେ କୌଣସି ନୂଆ ବାହନ ମଧ୍ୟ ଆସିପାରେ। ଫାଲତୁ ଜିନିଷର ପଇସା ଖର୍ଚ୍ଚ କରିବା ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହା କଲେ କୁବେର ମହାରାଜ ଆପଣଙ୍କର ଠାରୁ ନିଜର କୃପା ଦୃଷ୍ଟି ମଧ୍ୟ ଦୂରେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର ସବୁ ଅସୁବିଧା ବହୁତ ଜଲ୍ଦି ସମାପ୍ତ ହେବାକୁ ଯାଉଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି ଯାଏଁ ଚାଲି ଆସୁଥିବା ଆର୍ଥିକ ଅସୁବିଧା ମଧ୍ୟ ବହୁତ ଜଲ୍ଦି ସମାପ୍ତ ହେବ। କୌଣସି କାର୍ଯ୍ୟକୁ ତରତର ହୋଇ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଲମ୍ବା ସମୟରେ କରିଥିବା ପରିଶ୍ରମ ଏବେ ସୁଫଳ ପ୍ରଦାନ କରିବ, ସୁଫଳ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଜଲ୍ଦି ସଫଳତା ମିଳିବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ତାହାଠାରୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ଏବଂ ଭଗବାନ ହନୁମାନଜୀଙ୍କର କୃପା ଆଗାମୀ ସମୟରେ ଆପଣଙ୍କର ଉପରେ ବନିବ। ନିଜର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବାଠାରୁ ଆପଣ ଦୂରେଇ ରୁହନ୍ତୁ। ଏହିଭଳି କରିବା ମାନେ ମହାଲକ୍ଷ୍ମୀଙ୍କୁ ନିଜଠାରୁ ଦୂର କରିବା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ କମେଣ୍ଟ ବକ୍ସରେ ମନ ଖୋଲି ସଚ୍ଚା ହୃଦୟରୁ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଆପଣ ଏହି ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କର ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଜରଙ୍ଗ ବୋଲି।